ଭାଇ, କ'ଣ ଡ୍ୟୁଟି ଫ୍ୟୁଟି ସାରି ବୋଧେ ଖାଉଛ ନା କ'ଣ? ହଁ, ଡ୍ୟୁଟି ସରିଲା ଆଉ ଟିକେ ଖାଇଦେବା ଆଉ, ଭୋକ ତ କଲାଇଁ। କ'ଣ ଆଜି ଆଉ ଘରୁ ଭାଉଜ ପଠେଇଛନ୍ତି? ଏଇ ରୁଟି ଭଜା ଆଉ। ରୁଟି ଭଜା, ଗୋଟେ ଅଣ୍ଡା ଆମଲେଟ୍ ନା କ'ଣ ଏମିତି ଅଛି। ଆଉ କେତେ ଭୋରୁ ବାହାରିକି ଆଉଛ କି? ଭୋରୁ 6:30 ବେଳକୁ ଘରୁ ଆସିବାକୁ ପଡୁଛି। ତମ ଜୀବନଟା ଯାଯାବର ରକମ ଆଉ। ନିଜର ନିତ୍ୟ କର୍ମ ସାରି 6ଟା ବାଜିଲେ ଗାଡ଼ି ଷ୍ଟାର୍ଟ ମରା ଆଉ 6:30ରେ ପ୍ରଥମ ପିଲା ଉଠା ଆଉ। 6:30ରୁ। ସ୍କୁଲ ଟାଇମ୍ କେତେରୁ କେତେ କି? ସ୍କୁଲ କାମ ଟାଇମ୍ ଅଛି 8:20ରେ ଆଣି ଛାଡ଼ିବାର ଅଛି। 20 ଭିତରେ? 20 ଭିତରେ ଛାଡ଼ିବ। ଛୁଟି 1:20? ଛୁଟି 1:20। ଆଉ ତାମାନେ ଆଉ ଘରେ ଖାଇ ହେଉନଥିବ? ଘରେ ଆଉ କେତେବେଳେ ଯିବୁ ଖାଇବାକୁ? ତାମାନେ ଭାଉଜ ପୁରା ଭୋରୁ ଉଠି, ଆପଣଙ୍କ ଧର୍ମପତ୍ନୀ, ମାନେ ସିଏ 4ଟା ରାତିରୁ ଉଠିକି ଏଇ ରୁଟି ଇଏ ଦେଖନ୍ତୁ। କ'ଣ କରିବା? ଡ୍ରାଇଭର ଜୀବନ ଇଏ ଆଉ। ଜୀବନ ତ ଏଇଆ, ଆଉ କ'ଣ କରିବା? ଆଚ୍ଛା, ହଉ, ଠିକ୍ ଅଛି। ହଉ ହଉ ହଉ, କଣ୍ଟିନ୍ୟୁ ଖାଇ ଚାଲ, ଖାଇସାର। ଆଉ ଦେଖ ଅଜି ଭାଇ, ସେ ତାଙ୍କର ଡ୍ରାଇଭର ଜୀବନ, ସେ ତାଙ୍କର ଟାଇମ୍ ନଥିଲା। ଭାଉଜ ରାତିରୁ ଯାହା ହଉ କରି କାରିକି ଦେଇଛନ୍ତି ଖାଇବା ପାଇଁ, ଅଣ୍ଡା ଆମଲେଟ୍, ଆଳୁ ବିମ୍ ଭଜା, ରୁଟି। ତାପରେ ବି ଏଠି ତାଙ୍କର ଏତେ ହୃଦୟ ବଡ଼, ସେ ମୋତେ କହିଲେ, "ସାର୍, ଆଉ ତୁମେ ଯାହା ବି ହେଲେ ଖାଅ ଟିକେ।" ମୁଁ ଏଇ ତାଙ୍କ ଭାଗରୁ ମାନେ ଯାହା ଉପରବାଲା ଲେଖିଛି, ସିଏ ଆଣିଥିଲେ ତିନିଟା ଚାରିଟା ରୁଟି, ତାଦେହରୁ ମୁଁ ବି ଖାଉଛି, ଗୋଟେ ରୁଟି ନେଲି, ସିଏ ତାଙ୍କର ଗୋଟେ ଖାଇବେ। ଆଉ ଆମର ଏଇ ବଳିଆ ଭାଇ, ସିଏ ବି ଖାଉଛନ୍ତି। ସେ ତ ମୁଁ ବି ଭାଗ ବସେଇ ଦେଲି ଆଉ। ଚାଲୁ, ବାଣ୍ଟି କୁଣ୍ଟିକି ସାଙ୍ଗ ହେଇ ଖାଉଛୁ କିଛି। ଏଇ ତ ଜୀବନ, ଆଉ କ'ଣ କରିବା? କ'ଣ